ଜୟମାସନ୍ଦେ ସବୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ଜୁହାର। ମୋର ନାଁ ହେଉଛି ସଞ୍ଜୀବ ପ୍ରଧାନ, ନିଉ ହିରୋ ମହାରାଜ ବୋଲେ ସବୁ ଜାଣସନ୍। ମୁଇଁ ନୂଆକରି କଂସ ଅଭିନୟ କରୁଛେ, ଗୋଟେ ଅଭିନେତା କିଛି ମୁଇଁ କହିବାର ଲାଗି ଚାହୁଁଛେ। ମୁଇଁ ନିରୁ ସମ୍ବଲପୁରୀ ବେଟିଆ କୌଶଳ ସୁନ୍ଦରୀ ପ୍ରୋଗ୍ରାମ୍କେ ମୁଇଁ ଆସୁଛେ ବିଏମ୍ପୁର। ଆସୁନ୍ ନାଚମା ନଚାମା, ଆର୍ ତାର୍ ସାଙ୍ଗେ ନୂଆ ଖାଇମା, ଆର୍ ଆମେମାନେ ସେନୁ ବସିକରି ଯାତ୍ରାର ଉପଭୋଗ କର୍ମା। ଇହାଦେ ମୁଇଁ କିଛି ମୋର ସଂଳାପ କହୁଛେ କଂସର ବିଷୟରେ। ସ୍ୱର୍ଗ ମଧ୍ୟ ପାତାଳ ତିନି ଭୁବନକୁ କରିଅଛି ଏ ମହାବୀର କଂସାସୁର ବିଜୟ ଲାଭ। ମାଡ଼ି ନାହିଁ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ତିନି ଭୁବନକୁ କରିଅଛି ଥରର ମଧ୍ୟ ଭୁବନରେ ଶାସନ କରି ଏହି ମଥୁରା କଟକର ସିଂହାସନ ପରେ ବିରାଜମାନ ହୋଇ ଏ ମହାବୀର କଂସାସୁର। କ୍ଷମା କରି ନାହିଁ କଦବି ଉଗ୍ରସେନେ ମାତା ଇନ୍ଦୁମତୀ ଏବଂ ଭଗିନୀ ଦେବକୀକୁ ମଧ୍ୟ କ୍ଷମା ନ କରିବ ମଥୁରା କଟକର ପ୍ରଜାବୃନ୍ଦକୁ, ଯେ କୌଣସି ତ୍ରୁଟି କଳା ମାତ୍ରେ ସେଠାରେ ଦଣ୍ଡିତ ଏ ମହାବୀର କଂସାସୁର। ଏ ରହୁଛି ମହାବୀର କଂସାସୁରର ଆଦେଶ।